ରାଧେ ରାଧେ ସାଙ୍ଗମାନେ। ଏ ମନୁଷ୍ୟ ଜନ୍ମ ବଡ଼ ମୁସ୍କିଲରେ ମିଳିଛି। ଏଇ ଯୋଉ ଗଳିଆଡ଼େ ସବୁ ଜନ୍ତୁ ବୁଲୁଛନ୍ତି ତାଙ୍କୁ ବି କେବେ ମନୁଷ୍ୟ ଜନ୍ମ ମିଳିଥିଲା। ଏମାନଙ୍କ ମଧ୍ୟରୁ କିଏ ଡାକ୍ତର ଥିଲା, କିଏ ଇଞ୍ଜିନିୟର ଥିଲା, ଏମିତି ସବୁ ଥିଲେ। ତାଙ୍କ ଗୁରୁ ବି ତାଙ୍କୁ ଭଜନ, ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ କରିବାକୁ କହୁଥିଲେ। ସେତେବେଳେ ସେମାନେ ହସିକି ଜବାବ ଦେଉଥିଲେ କି ଆମ ପାଖରେ ସମୟ ନାହିଁ। ଆଉ ସିଏ ମନୁଷ୍ୟ ଜନ୍ମ ହାରିଗଲେ। ଭଗବାନଙ୍କ ଭଜନ କଲେ ନାହିଁ, ସତ୍ସଙ୍ଗ କଲେ ନାହିଁ, ଧର୍ମ ଅନୁସାରେ ଆଚରଣ କଲେ ନାହିଁ। ମନୁଷ୍ୟ ଜନ୍ମ ମିଳିଲା ପରେ ବି ଭଗବାନଙ୍କୁ ଧନ୍ୟବାଦ କଲେ ନାହିଁ। ଏଥିପାଇଁ ସେମାନେ ପଶୁଙ୍କ ରୂପରେ ଆସିଲେ। ଆଉ ଦେଖ, ସେମାନେ ସବୁଆଡ଼େ ବୁଲି ବୁଲି ମରୁଛନ୍ତି। ଆଉ ସେମାନଙ୍କୁ ଖାଇବା ପାଇଁ କେତେ ଘର ବୁଲିବାକୁ ମଧ୍ୟ ପଡ଼ିଥାଏ। ତ ଆପଣ ଏଇଟା ଭାବନ୍ତୁ କି ଆପଣଙ୍କୁ ତ କଳି ଯୁଗରେ ମଣିଷ ଜନ୍ମ ମିଳିଛି। ଆପଣ ଯଦି ଏସବୁ କରିବେ ନାହିଁ ତାହେଲେ ଭାବ ଆପଣଙ୍କର କ'ଣ ହେବ। ଏବେ ବି ମଉକା ଅଛି, ସମୟ ଅଛି। ଭଗବାନଙ୍କ ନାମ ନିଅ ଆଉ ଜପ ରାଧେ ରାଧେ। ଆଉ ଆପଣମାନେ ଯଦି ସକାଳ 4ଟା କି 5ଟାରେ ଉଠି ପାରୁନାହାନ୍ତି, ଆଉ ତାର ଉଠିଲେ ବି କ'ଣ ଫାଇଦା ଯଦି ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇ ଭିଡ଼ିଓଟା ଦେଖନ୍ତୁ। ସକାଳୁ ଜଲ୍ଦି ଉଠିବାରେ ନିଶ୍ଚୟ ପ୍ରଭାବ ପକାଇବ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।